ଛେଚୁଛି ବର୍ଷା, ରାଜ୍ୟର ଅନେକ ସ୍ଥାନ ପାଣିମୟ। କିନ୍ତୁ ଏଠି ସରୁଣୀ ଲୋକଙ୍କ ପାଣି କଷ୍ଟ, ଖରା ଗଲା, ବର୍ଷା ଆସିଲା, ଏବେ ବର୍ଷା ବି ସରିବାକୁ ବସିଲାଣି। ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପୋଚାଲୁଣ୍ଡି ଗାଁ ଲୋକଙ୍କ ସମସ୍ୟା ଯେଉଁଠିକି ସେଇଠି। ଗାଁରେ ଏତେ ବଡ଼ ପାଣି ଟାଙ୍କି ବସିଛି, ହେଲେ ଲୋକଙ୍କ ଶୋଷ ମେଣ୍ଟାଇ ପାରୁନି। ନଳକୂପ ବି ବସିଛି, କିନ୍ତୁ ଆଜି ଯାଏ କାର୍ଯ୍ୟକ୍ଷମ ହେଲାନି, ଫଳରେ 2000ରୁ ଅଧିକ ଲୋକ ପାନୀୟ ଜଳ ପାଇଁ ଢଳ ବିକଳ। ଆମ ଦେଇ ପାଣି ମିଳୁନି, ଆମେ ଦେଇ ହଇରାଣ ହେଉଛୁ, ନ ମିଳିଲେ ନଦୀକି ଯାଇ ଆଣୁଛୁ, ଆଉ ଭାଦ୍ର ମାସରେ ଗନ୍ଧିଆ ପାଣି ଆମେ ପିଉଛୁ। ଏବେ ଯେଉଁ ସୋଲାର ପାଇପ୍ ଦେଲାଠୁ ନଳକୂପ ପାଣିଟା ଥିଲା, ଆମକୁ ସେଇଟା ଟିକେ ଆଣିକିରି ଖାଉଥିଲୁ, ସେଇଟା ଆଉ ବନ୍ଦ କରିଦେଲେ, ବନ୍ଦ କରି ସୋଲାର ପାଇପ୍ ଚାଲୁ ହେଇନି, ଆଉ କୂହ ନାହିଁ ପାଣି ଖାଇବା ପାଇଁ, ଆମେ ଦେଖି ବହୁତ ହଇରାଣ ଆମେ ହେଉଛୁ। ଗାଁରେ ଏତେ ଗୁଡ଼ାଏ ନଳକୂପ ରହିଛି, ହେଲେ କେଉଁଠି ପାଣି ବାହାରୁ ନଥିବା ବେଳେ ଆଉ କେଉଁଠି ଏଭଳି ପାଣି ବାହାରୁଛି ଯାହାକି ପିଇବା ପାଇଁ ଯୋଗ୍ୟ ନୁହେଁ, ଫଳରେ ଗାଁଠାରୁ 2 କିଲୋମିଟର ଦୂରକୁ ଚାଲି ଚାଲି ଯାଇ ଏକ କୂଅରୁ ପାଣି ଆଣୁଛନ୍ତି ମହିଳାମାନେ। ପାଣି ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି ସତ୍ତ୍ୱେ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ସେପଟେ 2 ମାସ ମଧ୍ୟରେ ପାଣି ସମସ୍ୟା ଦୂର ହେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ବିଜୁଳି ଜେନା। ବିଶେଷ କରିକି ଅନୁରୋଧ କରୁଛି ଆମର ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କୁ, ସେ ଥରେ ଆମ ଗାଁକୁ ଆସନ୍ତୁ, ଏ 2ଟା ପ୍ରୋଜେକ୍ଟକୁ ସ୍ୱଚକ୍ଷୁରେ ଦେଖନ୍ତୁ ଏବଂ ଏହାର କାର୍ଯ୍ୟକ୍ଷମ କିଏ କରିଛି ସେ ବିଭାଗୀୟ ଅଧିକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ଦୃଢ଼ ଦାବି କରୁଛି। ସୋଲାର ଯେଉଁ ଲାଗିଛି, ସୋଲାର ତ ଏବେ କ'ଣ ମାସେ 2 ମାସ ଲଗେଇବାର, ସୋଲାରରେ କ'ଣ କାମ ସେମିତି କିଛି ସକ୍ସେସଫୁଲ୍ ହୋଇପାରୁନି, ଏଣୁ ସରକାର ଯଦି ଚାହିଁବେ କିଛି ଏଇଟା ଏ ସାହି ପାଇଁ ଗୋଟେ ଭଲ ଗୋଟେ ବୋରୱେଲ୍ କରିକିରି ସେମାନଙ୍କର ପାନୀୟ ଜଳର ବ୍ୟବସ୍ଥା କଲେ ଲୋକ ଜନସାଧାରଣ ଉପକୃତ ହୋଇପାରିବେ। ଆଉ ପୋଚାଲୁଣ୍ଡିର ଜଳ କଷ୍ଟ କେବେ ଦୂର ହେବ, କେବେ ଶୁଦ୍ଧ ପାନୀୟ ଜଳ ପାଇବେ ଗ୍ରାମବାସୀ? ଦୀର୍ଘ ବର୍ଷ ହେଲାଣି ପାଣି ପାଇଁ ଡହଳ ବିକଳ ଗାଁ ଲୋକେ, ଏବେ ଏଠି ପ୍ରଶ୍ନ ଦୂର ହେବ ତ ଗାଁ ଲୋକଙ୍କ ଦୁଃଖ? ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପୋଚାଲୁଣ୍ଡି ଗ୍ରାମବାସୀ। ରାଜ୍ୟ ସରକାରଙ୍କୁ ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନି ପାଣିର ସମସ୍ୟାର ସମାଧାନ, କିନ୍ତୁ ଏଠି ଖରାଦିନେ ତ ପାଣି ମିଳିବା ବହୁତ କଷ୍ଟକର, ଯାହାଫଳରେ ବର୍ଷା ଦିନେ ବି ମିଳିବା ହୋଇପଡ଼ୁଛି ଲୋକଙ୍କୁ ପାଣିର ସମସ୍ୟା। କିନ୍ତୁ ବର୍ତ୍ତମାନ ଏହି ପାଣିର ସମସ୍ୟାକୁ ନେଇ ରାଜ୍ୟ ସରକାର କେତେ ଦୃଷ୍ଟି ଆକର୍ଷଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ାର ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ୍।